ଡିଲ୍ ପାଇବା ପରେ ପୁରା ସାମନ୍ତରାୟ ପରିବାର ଖୁସିର ମାହୋଲରେ ଭରି ଯାଇଛି। ଏହାକୁ ନେଇ ସେଲିବ୍ରେସନ୍ ମଧ୍ୟ ଧୁମଧାମରେ ଚାଲିଛି। କିନ୍ତୁ ପ୍ରତିଭାଙ୍କ ଈର୍ଷାରେ ତିଷ୍ଠି ରହିବ ତ ସାମନ୍ତରାୟ ପରିବାରର ଖୁସିର ମାହୋଲ? ତ ଆଜି ଆପଣମାନେ ଭାଗ୍ୟ ଖୋଲୁଛି ସିନ୍ଦୁର ଖେଳରେ ଦେଖିବାକୁ ପାଇବେ କି ଫରେନର ଡିଲ୍କୁ ପାଇବା ପରେ ପୁରା ପରିବାର ଏକ ବଡ଼ ପାର୍ଟି ଧୁମଧାମରେ କରିବେ। ପାର୍ଟିରେ ପୁରା ପରିବାର ସଜବାଜ ହୋଇ ପ୍ରସ୍ତୁତ ଥିବେ କି ଏହି ସମୟରେ ଆୟୁଷ ତଳକୁ ଆସିବେ। ତ ଲିପିକା ତାଙ୍କୁ ଦେଖି ବହୁତ ଖୁସି ଆଉ ସେ ତାଙ୍କୁ ପଛରୁ ଡାକି ଅଟକାଇବେ ଆଉ ଆୟୁଷ ଛିଡ଼ା ହେବେ। ତାପରେ ଲିପିକା ତାଙ୍କ ଫ୍ରେଣ୍ଡମାନଙ୍କୁ ଗୋଟେ ସେକେଣ୍ଡ ଆସୁଛି କହି ଆୟୁଷଙ୍କ ପାଖକୁ ଆସି ତାଙ୍କ କଲର୍ ସଜାଡ଼ିବେ। ତ ଆୟୁଷ ଲିପିକାଙ୍କୁ thank you ଜଣାଇବେ। ତାପରେ ସେ ଚାଲିଯିବେ। ଠିକ୍ ଏହି ସମୟରେ ଲିପିକାଙ୍କ ବାପଘର ଲୋକେ ଆସିବେ। ତ ଲିପିକା ଦେଖି ବହୁତ ଖୁସି ହୋଇପଡ଼ିବେ। ତାଙ୍କ ଜେଜେମା, ବାପା ସମସ୍ତଙ୍କୁ ହଗ୍ କରିବେ। ଏତିକି ବେଳେ ପ୍ରକାଶ କହିବେ କି ଖାଲି ଝିଅ ସହ ଦେଖାହେବ, ସମୁଦି ସହ ନୁହେଁ। ତାପରେ ପ୍ରକାଶ ଆଉ ସାଗର ଦୁହେଁ ଖୁସିରେ ମିଳନ ହେବେ। କିନ୍ତୁ ଏହି ସବୁ ଖୁସି ପ୍ରତିଭାଙ୍କୁ ସତେ ଯେମିତି ଲାଗୁଛି ତାଙ୍କ ଦେହରେ କଣ୍ଟା ଫୋଡ଼ି ହେଇଛି। ଏହା ଦେଖି ସେ କ'ଣ ଖାଲି ବସିବା ଲୋକ? ଆଉ ସେ ପୁଣି ତାଙ୍କ ପ୍ଲାନ୍ରେ ଲାଗି ପଡ଼ିବେ। ଆଉ ସେ ତାଙ୍କ ଅଣ୍ଟାରୁ ଏକ ଛୋଟ କାଚ ବୋତଲ ବାହାର କରି ଗ୍ଲାସରେ ଢାଳିବେ। ସେତେବେଳେ ଜେଜେମା ଧାଇଁ ଆସି ପ୍ରତିଭାଙ୍କୁ କହିବେ, "ବୋହୂ, ତୁ ଏଇଠି ଠିଆ ହୋଇ ସବୁ ଦେଖୁଥା। ସେପଟେ ତୋ ବୋହୂ ଆଉ ତା ପରିବାରର ସମସ୍ତେ ତୋ ସ୍ୱାମୀ ଆଉ ପୁଅକୁ ତାଙ୍କ ରଙ୍ଗରେ ରଙ୍ଗେଇ ତୋଠୁ ଅଲଗା କରିବାକୁ ବସିଲେନି।" ଜେଜେମାଙ୍କ କଥା ଶୁଣି ପ୍ରତିଭା ହସି ହସି ସେହି ଗ୍ଲାସକୁ ଧରି କହିବେ, "ବୁଝିଲ ମା, ମାର ମମତା ଆଉ ସ୍ତ୍ରୀର ପ୍ରେମ ଆଗରେ ସବୁ ରଙ୍ଗ ଫିକା ପଡ଼ିଯାଏ।" ଆଉ ସେ ଗ୍ଲାସକୁ ଦେଖାଇ କହିବେ, "ଆଉ ଏଇଟାକୁ ପିଇଲା ପରେ ସେମାନଙ୍କ ରଙ୍ଗ ଏମିତି କଳା ପଡ଼ିଯିବ ଯେ ସେ ରଙ୍ଗ ଦେଖାଯିବନି।" ଜେଜେମା ସେହି ଗ୍ଲାସରେ କ'ଣ ଅଛି ପଚାରିବାରୁ ସେ କହିବେ, "ଏଇଟା ଏମିତି ଏକ ନିଶା, ଯାହାକୁ ପିଇବା ପରେ ସେ ଲିପିକା ତା ହୋସ୍ ହରାଇ ଏମିତି ହଙ୍ଗାମା କରିବ ଯେ ଆୟୁଷର ଡାଡ୍ ଜମା ବରଦାସ୍ତ କରିବେନି। ଖାଲି ସାଗର ବାବୁ ନୁହେଁ, ପୁରା ପରିବାର ବେଜିତ ହୋଇ ତାଙ୍କୁ ଏ ଘରୁ ସବୁଦିନ ପାଇଁ ନେଇକି ଚାଲିଯିବେ।" ଆଉ ସେଥିରେ କୋଲ୍ଡ ଡ୍ରିଙ୍କସ୍ ମିଶାଇ ଧରିକି ଲିପିକା ପାଖକୁ ଯିବେ। କିନ୍ତୁ ଲିପିକା ହଠାତ୍ ଆଗକୁ ଆସିଯିବେ। ତ ସେ ଚମକି ପଡ଼ି ଝୁଣ୍ଟି ଯିବେ। ତ ଲିପିକା ଧରି ନେବେ। ଆଉ ପ୍ରତିଭା ଏହାର ଫାଇଦା ଉଠାଇବାକୁ ଲାଗି ପଡ଼ିବେ। ଅନେକ ବାହାନା କରି ସେହି କୋଲ୍ଡ ଡ୍ରିଙ୍କସ୍ ପିଆଇବା ପାଇଁ କହିବେ। ତ ଲିପିକା କୋଲ୍ଡ ଡ୍ରିଙ୍କସ୍ ପିଇବା ପାଇଁ ଗ୍ଲାସ୍ ଧରିବାକୁ ଯାଉଥିବେ ଆଉ ଠିକ୍ ସେହି ସମୟରେ ମାମୁନ ଆସି ଲିପିକାଙ୍କ ସହ ଫଟୋ ଉଠାଇବା ପାଇଁ ଜିଦ୍ କରିବେ। ଆଉ ସେ ଲିପିକା ସେଠାରୁ ଚାଲି ମଧ୍ୟ ଯିବେ। ତ ଦର୍ଶକ ବନ୍ଧୁ, ଏମିତି ପ୍ରତିଦିନ ଅପଡ଼େଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।